ସେ ପଚାରିଲେ ତମେ ସବୁ ହେଉଛି କ'ଣ କହିବ, ମୁଁ ସେଇଆ କହିନି, ପୁଅ ଯାହା କହିଥିଲା ସେଇଆ ମୁଁ କହୁଛି, ଆଉ କାହାରିକି ଜଣେଇଥିଲିନି। ଆଉ ସିଏ କହିଥିଲା ଯେ ଯଦି ଜଣେଇବ ମୋର ବେଷ୍ଟି ଚାଲିଯିବ, ମୋର ହେଉଛି ମୁଁ ତାନେ ତାକୁ ବାହା ହେଇଥିଲୁ କ'ଣ ପାଇଁ, ସେଇଥିପାଇଁ ହେଉଛି ତୁ ଏଇସବୁ ଦୁଃଖ ସବୁ ଭୋଗୁଛୁ, ଆଉ ତାଙ୍କୁ ସମସ୍ତଙ୍କୁ କାହାରିକୁ କହୁନାହୁଁ, ନିଜେ ନିଜେ ଭୋଗୁଛୁ। ଏଠୁ ସିଏ କହିଥିଲା ମୋତେ, ତୁ କାହାରି କିଛି କହିବୁନି, ଦେଖିବା ଯଦି ବୁଝିଯିବ ଭଲ ହେଇଯିବ, ଏହା ମୋତେ କହିଥିଲା। ଆଉ ତା'ର ଏମିତି ହେଇକି ତା'ର ଏମିତି ମାରିଦେବ ବୋଲି ତ ମୁଁ ଜାଣିନଥିଲି, ଖାଲି ପଚାରିଲେ ହେଉଛି ତ ସେଇ କଥା ଖାଲି ପଚାରିଲେ, କହିଲେ ହେଉଛି ତମେ ଆଉ କ'ଣ କହିବ, ସିଏ କ'ଣ କରୁଥିଲା, ବିଦ୍ୟାଭାରତୀ କେତେ ଦିନ ପରେ ଗଲା, ହଁ କହିଛି ତ ସେ ତା ଦୋଷୀ ଧରିପାରିବେ କି ନ ଧରିକି ମୁଁ ଜାଣିବି, ମୁଁ ତା ସତ କହିବ କି ନ କହ, ମୁଁ କିଛି କହିଲେନି। ମୁଁ ଯେତେବେଳେ ପଚାରିନି ମୁଁ ମୋତେ ନ୍ୟାୟ ମିଳିବ ତ, ହେଉଛି ଯିଏ ମୋତେ ମୋ ଛୁଆକୁ ଏତେ କଷ୍ଟ ଦେଇକି ମାରିଛି ସେଇଭଳିଆ ସେ ଦଣ୍ଡ ପାଇବା ଦରକାର, କିନ୍ତୁ ମୋତେ ନ୍ୟାୟ ମିଳିବ ତ, କାହିଁ କିଛି କହିଲେନି ତ ଗଲା। ଡିଏଫ୍ ବିଷୟରେ ମୋତେ କିଛି ଆଉ ପଚାରୁନାହାନ୍ତି, ମୁଁ ବି କହିଛି ହେଉଛି ଡିଏଫ୍ ଘର ଯାଇକି ଥିଲା ଯେଉଁ ଚୁଡ଼ି ଶଙ୍ଖା ଭାଙ୍ଗିକି ସେଇଟା ମୁଁ କହିଥିଲି, ଡିଏଫ୍ କାହିଁ ସନ୍ଦେହ କରୁଛି, ମୁଁ ପୁଅ କହିଥିଲା ତା'ର ୟାର ସମ୍ପର୍କ ଭଲ ନାହିଁ ବୋଲି, ୟାଙ୍କ ଦୁଇ ଜଣଙ୍କର ସମ୍ପର୍କ ଅଛି।